ସମ୍ବଲପୁରୀ ଶାଢ଼ୀକୁ ବିଶ୍ୱ ପ୍ରସିଦ୍ଧ କରାଇବା ପାଇଁ ତାଙ୍କର ଯୋଗଦାନ ଅନେକ। ବାପା ଥରେ ଆମେ ଛୋଟ ବେଳରେ ଛୋଟ ସମୟରେ ସେ କହିଥିଲେ ଯେ ଏଇ କାମକୁ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ବିଶ୍ୱସ୍ତରୀୟ କରିବା ପାଇଁ ଶିକ୍ଷାର ଉପଯୁକ୍ତ ଶିକ୍ଷାଟା ଜରୁରୀ। ଆପଣ ଦେଖିଥିବେ ସର୍ବପୁରାଣ ପ୍ରତ୍ୟେକ ସମ୍ବଲପୁରର ଶାଢ଼ୀର ଆମର ମାଛର ଚିତ୍ର ଦେଖିଥିବେ। ମାଛ କାହିଁକି ଦିଆଯାଏ, ହଂସ କାହିଁକି ଦିଆଯାଏ, ହରିଣ କାହିଁକି ଦିଆଯାଏ, ହାତୀ କାହିଁକି ଦିଆଯାଏ, ସିଂହ କାହିଁକି ଦିଆଯାଏ, ଏମିତି ବହୁତ କଥା ଅଛି। ଆଜିର ଅତିଥି ବିଶିଷ୍ଟ ବାନ୍ଧ ଶିଳ୍ପୀ ଡକ୍ଟର ସୁରେନ୍ଦ୍ର ମେହେର। ଦେଖନ୍ତୁ ଅଗଷ୍ଟ 7 ତାରିଖ ସୋମବାର ସକାଳ 8:30। Handcrafting blessings since 1936। Kimji।